ୱେଲକମ୍ ଟୁ ନ୍ୟୁ ବ୍ଲଗ୍ ଚାଲ ଯେଉଁଠି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ତ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯଦି ଆପଣମାନେ ମୋ ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରିନେ ତ ଜଲ୍ଦି କରିଦିଅନ୍ତୁ ଆପଣମାନଙ୍କୁ ଭଲ ପାଇଥିଲେ ମୁଁ ବହୁତ ସାରା ଭିଡ଼ିଓ ବନେଇ ପାରିବି। ଆଜି ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ 4 ଜୁଲାଇ। ଆଜି ତ ସେଥିପାଇଁ ମୁଁ ଫାୟାରୱାର୍କସ୍ ଦେଖିବା ପାଇଁ ଆସିଛି। ତ ଏବେ ଯେଉଁଠି ଫାୟାରୱାର୍କସ୍ ହେବ ଏବେ ତ ଇଭିନିଙ୍ଗ ହେଇଛି, ରାତିକି ମୁଁ ଦେଖେଇବି ଆପଣମାନଙ୍କୁ। ଦେଖାଉଛି ମୁଁ ଆପଣମାନଙ୍କୁ କେତେ ଲୋକ ଅଲରେଡ଼ି ହେଇଗଲେଣି। ତ ଫାୟାରୱାର୍କସ୍ ଲୋକେସନ୍ ହେଇକି ଅଲରେଡ଼ି କେତେ ଲୋକ ଏପଟ ସାଇଡ଼ରେ ଏବେ ପ୍ୟାରେଡ୍ ଚାଲିଛି, 10ଟା ହେଲେ ସେପଟ ସାଇଡ଼ରେ ଫାୟାରୱାର୍କ ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ହେଇଗଲା ଏବେ।
ସରିଗଲେ ଏବେ ଯାଉଛୁ ଆମେ ଘରକୁ। ସେମାନେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କଲେ ଆମକୁ ଦିୱାଲି ଫିଲିଂ ଆସୁଥିଲା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ମୋର ଭଲ ଲାଗିଛି ତ କମେଣ୍ଟରେ ନିହାତି ଜଣାଇବେ, ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ନମସ୍କାର।